श्रीमद्भागवत महापुराणम् षष्ठ स्कंद अष्टादशोऽध्याय। द्वितीय गर्भे मरुदगण जन्म अष्टादशे वखाण। श्रीशुक उवाच। शुक कहन्ति हर्षिते आनन्दे शृण परीक्षिते। सविता पत्नी पृष्णी होई व्यभूति सावित्री जे त्रयी। ये तिनी कन्याटी ताहार पुत्रर नाम शुण तार। अग्निहोत्र जे पशु सोम चातुर्मास्य जे महायज्ञ। ए रूपे पुत्रंकर नाम भगर वंशे एवे शुण। भगर पत्नी सिद्धि नाम ता पुत्र विभु मोहिमान। प्रभु आसीच चारि धाम कन्याए बोरारोहा जन्म। धातार तहु चारि सुत कुहु भार्यारु स्वयं जात। सिनी बालिरु पुत्र दश अनुमतिरु पूर्णमास। राकार तहु हेला प्रात ए रूपे धाता वंश ख्यात। धातार जे क्रिया पत्नी तहु जन्मिले पंच अग्नि। वरुण भार्या चरसणी ताहार तहु भृगु जन्मी। वाल्मीकि महाजोगेश्वर वाल्मीकु जात ताहांकर। अगस्ती वशिष्ठ ब्राह्मण कुंभरु ताहांकर जन्म। रेवती मित्रपुत्र जात पिपल उत्सर्ग अरिष्ट। पौलमी इंद्र निज नारी तिनि तनय ताहांकरी। जयंत ऋषभ कुमार मिळुष सुणानुपवर। उरुक्रम माया वामन ताहांक पत्नी कीर्ति नाम। ताठारु बृहत शोक नाम तनय होइला जनम। सौभोग आदि ताहांकर कुमर होइले ओपार। कश्यप सुत जे वामन ताहांक बीर्जे कर्म गुण। अदिति गर्भे ताहांकर जेमन्ते हेला अवतार। ए जे सकल नृपमणि पछे कहिबा परिमाणी। कश्यप वंशे जे दैत्य बळी प्रह्लाद भागवत। अशेष ताहांक चरित कहिबा शुण एक चित। दितिर बेनी जे नंदन दैत्य दानव वंदन। हिरण्याक्ष नाम ताहार हिरण्यकशिपु अपर। हिरण्यकशिपु जे वीर कयाधु नामी पत्नी तार। जम्भर कन्या से जुगते प्रसव कला चारि सुते। सल्लाध अनुलाध वीर प्रह्लाद लाद ता कुमर। एक भगिनी ताहांकर सिंहिका नामटी जाहार। राहु जे ताहार कुमर जन्म विप्रचिति वीर्यर। अमृत पाने चक्रधर चक्रे छेदिले तार शिर। अमृत पानी से नमला राहु केतु दिरूप हेला। सल्लाध पत्नी कृति नाम सुत ताहार पंच जन। धमनी पत्नी जे लादर वातापी इल्लोक कुमर। अगस्ती पेटे में स्वरूपे जे भस्म होइला स्वरूपे। अनुलाधर सूर्म्या पत्नी भास्कर महिष एवेनी। प्रह्लाद सुत विरोचन देवी ताहार पत्नी नाम। ताहार बळी जे कुमर त्रैलोक्य विख्यात जे वीर। असना ठारे हेला तार बाण आदि सत कुमर। बाणर प्रताप जे तेज पछे कहिबा महाराज। बाण आराधि ईश्वर को लभिला गण प्रभुत्व को।
ପୁରପାଳକ ହୋଇ ହର ଅଦ୍ୟାପି ଅଛନ୍ତି ଯାହାର। ଦ୍ୱିତୀୟ ତନୟ ମରୁତ ଚତ୍ୱାରିଶ ନବ ଅଧିକ। ଜନ୍ମ ନିକଟେ ବଜ୍ରେ ହାଣି ଦେବତା କଲେ ବଜ୍ର ପାଣି। ରାଜା ପରୀକ୍ଷିତ ଉବାଚ କେମନ୍ତେ ଅସୁର ସ୍ୱଭାବ ଛାଡ଼ିଲେ ଭୋମୁନି କହିବ। ଇନ୍ଦ୍ରରେ ସପକ୍ଷ ହୋଇଲେ କି ସାଧୁ କର୍ମ ସେହି କଲେ। ଶ୍ରଦ୍ଧା ଅଧିକ ଏଣୁ ମୋର ଶୁଣିବି ବୋଲି ମୁନି ବର। ଆମ୍ଭର ଜ୍ଞାନ ଉଦେ ପାଇଁ ବିସ୍ତାରି କହିବା ଗୋସାଇଁ। ସୁତ ଉବାଚ ଭକ୍ତି ଚିତ୍ତରେ ରାଜା ବାଣୀ ଶୁଣିନ ସେବା ଦରାୟଣୀ। ରାଜାକୁ ଧନ୍ୟ ଧନ୍ୟ କରି ଚଞ୍ଚଳ ଚିତ୍ତ ସ୍ଥିର କରି। ରାଜାର ସମ୍ମୁଖ ସେ ଚାହିଁ ବୋଲନ୍ତି ଶୁଣ ଚିତ୍ତ ହୋଇ। ଶ୍ରୀ ଶୁକ ଉବାଚ ଇନ୍ଦ୍ର ହେବାରୁ ପୁତ୍ର ହତ ଦିତି ହୋଇଲା ମୋହଗତ। କ୍ରୋଧ ଶୋକରେ ପର ଜଳି ଚିନ୍ତା କରଇ ମନେ ଭାଳି। ଅନେକ ଭାତୃହନ୍ତା ଏହି କେବେ ମରିବ ପାପ ଦେହି। କୁଟିଳ ହୃଦୟ ଜନା ଏମଲେ ସୁଖେ ମୋ ଶୟନ। କୃମି ବିଷ୍ଟା ଭସ୍ମ ସମାନେ ଯେ ଦେହ ହୁଏ ଅବସାନେ। ସେ ଦେହ ପାଇଁ ପ୍ରାଣୀ ନାଶ କରି ନରକେ ପରବେଶ। ଯେ ପ୍ରାଣୀ ଆତ୍ମାକୁ ଜାଣଇ ସେ ପାପେ ପ୍ରବର୍ତ୍ତଇ ନାହିଁ। ଏ ଯେ ପାପିଷ୍ଟ ମୂଢ଼ ମତି ଏହାର ନାହିଁ ଧର୍ମ ମତି। କେମନ୍ତେ ପୁତ୍ର ହେବ ଜାତ ଇନ୍ଦ୍ରକୁ କରିବ ନିପାତ। ଏହା ମୁଁ କରିବି ବିଧାନେ ମନ୍ତ ବିଚାରିଣ ମନେ। ଭର୍ତ୍ତାର ନିକଟେ ମିଳିଲା ପ୍ରୀତି ଭାବକୁ ଆଚରିଲା। ନାନା ପ୍ରକାରେ ସେବା କରି ବିନୟ ଭାବକୁ ଆଚରି। ପରମ ପ୍ରୀତି ଯୁକ୍ତ ହୋଇ ମନୋଜ୍ଞ ବଚନ ବୋଲାଇ। ସସ୍ମିତ ଅପାଙ୍ଗ ଇକ୍ଷଣେ ସ୍ୱାମୀ ସୋବଶ କଲା ଗୁଣେ। ଏମନ୍ତେ କଶ୍ୟପ ଯେ ମୁନି ପତ୍ନୀ ବିନୟ ଭାବ ଘେନି। ତାହାର ବଶ ସେ ହୋଇଲେ ବାଞ୍ଛିତ ଦେବଇଁ ବୋଇଲେ। ସ୍ତ୍ରୀର ବଶ ହୋଇପାରେ ବିଚିତ୍ର ନୁହଁ ସଂସାରେ। ଆଦି ସୃଷ୍ଟିରେ ପ୍ରଜାପତି ପ୍ରାଣୀମାନଙ୍କୁ ସୃଜିଛନ୍ତି। ପୁରୁଷ ଅର୍ଦ୍ଧ ଅଙ୍ଗ ନାରୀ ନର ସ୍ୱଭାବେ ବଶ ସ୍ତ୍ରୀ। ଦିତି ଯେ ହୋଇ ସୁବେଶିତ ପ୍ରଭୁ ସେବାରେ ଉପଗତ। ଦ୍ୱିତୀୟ ହୋଇଣ ସେବିତ ସେ ଯେ କଶ୍ୟପ ତପୋବନ୍ତ। ପରମ ସନ୍ତୋଷ ହୋଇଲେ ଏମନ୍ତ ବଚନ ବୋଇଲେ। କଶ୍ୟପ ଉବାଚ ବର ତୁ ମାଗ ଯେ ମନରେ ପ୍ରସନ୍ନ ହୋଇଲି ତୋହରେ। ଭର୍ତ୍ତା ପ୍ରସନ୍ନେ ସ୍ତ୍ରୀଙ୍କର ଦୁର୍ଲଭ ଅଛି କି ସଂସାର। ସ୍ୱାମୀ ଦେବତା ନାରୀଙ୍କର ଦେବେ କହନ୍ତି ଧର୍ମସାର। ସର୍ବଭୂତରେ ଆତ୍ମା ହୋଇ ଅଛନ୍ତି ପ୍ରଭୁ ଭାବଗ୍ରାହୀ। ସେ ପ୍ରଭୁ ନାନା ଦେବ ମତେ ରୂପକୁ ଧରିଛି ଜଗତେ। ଗୋବିନ୍ଦ ପୂଜନ୍ତି ଯେ ଜନେ ନାନା ଯଜ୍ଞ ଦେବ ବିଧାନେ। ଏ ପ୍ରତିବ୍ରତା ନାରୀ ମାନେ ଆତ୍ମାଶ୍ରେୟକୁ ଚିନ୍ତି ମନେ। ଅନନ୍ୟ ଭାବେ ଏ ଜଗତେ ସ୍ୱାମୀ ପୂଜନ୍ତି ବେଦ ମତେ। ସ୍ୱଭାବେ ମୁହିଁଗ ସୁନ୍ଦରୀ ଅର୍ଚିତ ହୋଇ ତୋରେ କରି। ଯେବା ଅଭିଳାଷ ତୋହରି ପୂର୍ଣ୍ଣ କରିବି କୃଶ ଧରି। ମୁଁ ଯେଉଁ ବର ଦେବି ତୋରେ ଦୁର୍ଲଭ ଅନ୍ୟ ସ୍ତ୍ରୀ କରେ। ଦିତି ଉବାଚ ଗୋସ୍ୱାମୀ ବର ଯେବେ ଦେବ ଏକକୁ ମୋର ମୋହଇବ।
ଅମର ହୋଇବ ମୋ ସୁତ, ଇନ୍ଦ୍ରକୁ ମାରିବ ଦୁରିତ। ଯେଣୁ ମୋ ପୁତ୍ର ମରାଇଲା, ପୁତ୍ର ଶୋକକୁ ମୋତେ ଦେଲା। ଶୁଣିଣ ତାହାର ବଚନ, କଶ୍ୟପ ହୋଇଲେ ମୌନ। ମନରେ ଗରୁତାପ ଭର, କୋପେ ଚିନ୍ତନ୍ତି ମୁନିବର। ଆଜ କି ଅଧର୍ମ ବହୁତ, ହୋଇଲା ମୋରେ ଉପଗତ। ସ୍ଥିରୀରେ କରି ମୋର ମନ, ହୋଇଲା ମହାହତ ଜ୍ଞାନ। କଠିନ ଘୋର ନରକରେ, ନିଶ୍ଚୟ ପଡ଼ିବି ଅନ୍ତରେ। ସ୍ତ୍ରୀର କିୟ ବା ଏ ଦୋଷ, ସ୍ତ୍ରୀ ସ୍ୱଭାବେ ଅବିଶ୍ୱାସ। ଅବୋଧ ମୁହିଁ ଯେ ପାମର, ଧିକ ହେଉ ଏ ଜନ୍ମ ମୋର। ଶରଦ ପଙ୍କଜ ଯେସନ, ସ୍ତ୍ରୀ ମାନଙ୍କର ବଦନ। ବଚନ ସୁଧା ଶ୍ରବଣର, ହୃଦୟ ଯେନେ ସୁରଧାର। ଏମନ୍ତ ସ୍ତ୍ରୀଙ୍କ ସ୍ୱଭାବ, ଏହାଙ୍କ ଚେଷ୍ଟା କେ ଜାଣିବ। ପ୍ରିୟ ନାହିଁ କେ ସ୍ତ୍ରୀଙ୍କର, କ୍ଷଣିକ ବୁଦ୍ଧିଟି ଯାହାର। ସ୍ୱକାର୍ଯ୍ୟ ଅର୍ଥେ ସେ ମାରନ୍ତି, ପୁତ୍ର ଭାତର ନିଜ ପତି। କରି ଯେ ଅଛି ଅଙ୍ଗୀକାର, ଏହାକୁ ଦେବି ବୋଲି ବର। ମୋହର ବାକ୍ୟ ମିଥ୍ୟା କାହିଁ, ଇନ୍ଦ୍ର ତ ବୋଧ ଯୋଗ୍ୟ ନହି। ଏମନ୍ତ ଚିନ୍ତା କରି ମୁନି, ଶୁଣ କହିବା ନୃପମଣି। ଆତ୍ମାର ନିନ୍ଦା ଭାବ ବହି, ବୋଇଲେ କିଛି କୋପ ବହି। କଶ୍ୟପ ଉବାଚ ଭୋଷକି ପୁତ୍ର ତ ହୋଇବ, ନିଶ୍ଚୟ ଇନ୍ଦ୍ରକୁ ମାରିବ। ଏକ ବରଷ ଶୁଚି ହୋଇ, ଏ ବ୍ରତ ଯେବେ ଧରୁ ତୁହି। କିନ୍ତୁ ବ୍ରତର ବିଘ୍ନ ହେଲେ, ଦେବଙ୍କ ମିତ୍ର ହେବ ଭଲେ। ଦିତି ଉବାଚ ଗୋସ୍ୱାମୀ ବ୍ରତ ଧରିବଇ, ବିଧାନ କହିବା ବୁଝାଇ। ବ୍ରତ ଖଣ୍ଡନ ଯେ କରଇ, କିୟ ବା ନିଷେଧ ଅଛଇ। କଶ୍ୟପ ଉବାଚ ପ୍ରାଣୀ କି ହିଂସା ନ କରିବ, କ୍ରୋଧରେ ଶାପକୁ ନ ଦେବ। ମିଥ୍ୟା ନ କହିବ ଓଚନେ, ଛେଦିବ ନାହିଁ ନଖରମେ। ଅମଙ୍ଗଳ ଯେ ଦ୍ରବ୍ୟ ଥାଇ, କେବେ ସ୍ପରଶିବ ନାହିଁ। ଜଳରେ ପଶିଣ ଯେ ସ୍ନାନ, କେବେ ନ କରିବ ଜାଣ। ଦୁର୍ଜନ ସଙ୍ଗତେ ଆଡ଼ାପ, ଆବର ନ କରିବ ପାପ। ଅଧସ୍ତ ବସ୍ତ୍ର ନ ପିନ୍ଧିବ, ଛଡ଼ା ମାଳକୁ ନ ଘେନିବ। ପର ଉତ୍ତିଷ୍ଟ ଦେବି ଅନ୍ନ, କେବେ ନ କରିବ ଗ୍ରହଣ। ଆମିଷ ନ କରି ଭୋଜନ, ହସ୍ତେ ନ କରି ଜଳପାନ। ଉଚ୍ଛିଷ୍ଟ ହୋଇ ଜଳ ବିନେ, କେବେ ନ ରହିବ କ୍ଷଣେ। ବହୁତ ବାକ୍ୟ ନ କହିବ, ସନ୍ଧ୍ୟାରେ କେଶ ନ ମେଲିବ। ସତରେ ଅସମ୍ଭାଳ ହୋଇ, କେବେ ବାହାରିବ ନାହିଁ। ଅଧତ ଆର୍ଥପଦ ଯେବେ, ଶୟନ ନ କରିବ ତେବେ। ଉତ୍ତର ପଶ୍ଚିମକୁ ଶିର, ଶୟନ ଉଭୟ ସନ୍ଧ୍ୟାର। ଉଲଗ୍ନ ଭାବରେ ଶୟନ, ଏତେ ନ କରି ଆଚରଣ। ଧୌତ ବସ୍ତ୍ର ପରିଧାନ, ଶୁଚି ହୋଇବ ଅନୁକ୍ଷଣ। ପ୍ରାତଃକାଳରୁ ଉଠି କରି, ସର୍ବମଙ୍ଗଳକୁ ଆଚରି। ଲକ୍ଷ୍ମୀ ସହିତେ ନାରାୟଣ, ପୂଜିବ ଗୁରୁ ଯେ ବ୍ରାହ୍ମଣ। ସଦବା ସ୍ତ୍ରୀଙ୍କି ଆଣିବ, ମାଳ ଚନ୍ଦନୀ ପୂଜା ଦେବ। ଯଥା ବିଧାନେ ନିଜ ପତି, ପୂଜିବ ସ୍ଥିର କରି ମତି। ଏକ ବରଷ ମୂଢ଼ ଚିତ୍ତେ, ଧରିବ ପୁଂସବନ ବ୍ରତେ। ତେବେ ଇନ୍ଦ୍ର ହନ୍ତା କୁମର, ନିଶ୍ଚୟ ହୋଇବ ତୁମ୍ଭର। ଶୁକ ଉବାଚ ବ୍ରତକୁ ଧରିବି ବୋଇଲା, ଚଞ୍ଚଳ ଚିତ୍ତ ସ୍ଥିର କଲା।
कश्यप वीर्य गर्भे धरी विधिरे व्रतको आचरी द्वितीय हेमंत विधान इंद्र जानिला हे राजन द्वितीय व्रत देखी करी इंद्र ता सेवा को आचरी पवित्र शुचिवंत होई ताहांक संगते भूलई नित्य बनरु पुष्प फल समिध कुश कंद मूल पत्र अंगुर जल आणी समुपे दियंती वज्र पाणी हेमंत व्रत छिद्र तार इंद्र इच्छई नृपवर जेमंते व्याधि जे मृगर छिद्रटा कोई निरंतर केबे हे व्रत छिद्र सेई अनेक जत्ने न देखई तीव्र चिंतारे इंद्र मन छन्न होइला हे राजन सक्र विचारु अछि मने शुभ होइब केशनी हेमंते गला केते दिन शुणी विधाता विडंबन व्रतरे कृश होइछन्ति संध्यारे एक दिने दिति विधाता बसे मोह होई उच्छिष्टे जल स्पर्श नाही पाद उदक न करिण कले से भूमि रे शयन निद्रारे हत तार ज्ञान सक्र देखिले व्रतहीन जग बल रे देव ईश द्वितीय गर्भरे प्रवेश से वज्रधर वज्र धरी शपथ खंड गर्भ करी सुध कनक प्राय होई गर्भ ताहार विराजई वज्रे सात खंड होई रोदन करती जे सेई खंड को सात खंड करी नकांद बोले वज्रधारी छेदन होई सेही माना इंद्र को बोलंती वचनी भो इंद्र आंभ मान कर हिंसा किं पाई तुम्भे कर तुम्भर आंभे मानी भाई मरु तो आंभ नाम होई इंद्र बोइले भाई माने भय न कर तुम्भे मने अनन्य भाव को आचर होइब पारिषद मोर मरुत होई अणचाष रहिले देवराज पाश द्वितीय गर्भ जेन मला विष्णुर अनुकंपा थिला अनिक तार सेही पुण कोड़ी से हेले हैं छेदन द्रोण कुमर सरे तोई जेमंत हेलु कुरु साई बारेक गोविंद भोजने पापना सन्ति प्राणी मानी छि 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 उन संभत्सर जेणु पूजिला जे ईश्वर एही कारण इंद्रे करी पुत्रे होइले देवसरी असुर भाव को छाड़िले अमर भाव आचरिले निद्रा उपेक्षीण बसिले दिति पुत्र को अनाइले अनड़ प्रभा प्राय होई कुमर माने छन्ति रही इंद्र सहिते पुत्र गणे देखी संतोष देवी मने इंद्रर चाहिण वदन दिति जे बोलन्ति वचन अदिति पुत्र कुमोहर भय को देव ए कुमर हेमंत मुहि इच्छा कली दुस्तर व्रत आचरिली हेता तो एकई कुमर मुहि जे मारिथिली बर सर्पत सप्त एकेशने कह एके बण विधाने तोहर मुखुए विधान शुणिबी मुहि भो नंदन सत्य कहिबु मोर आगे मिथ्या न कह अनुरागी इंद्र उवाच भो मात शुण सावधाने निद्रा मोहित तुम्भ मने तुम्भर व्रत छिद्र पाई निकटे मोहि मिलिलई
ଗର୍ଭ ଛେଦିଲି ଆତ୍ମ ଅର୍ଥେ ବିଚାର ନାହିଁ ଧର୍ମ ପଥେ ଗର୍ଭକୁ 7 ଖଣ୍ଡ କରି ଛେଦିଲି ଧର୍ମ ନଇ ଚାରି 7କୁ ମରେ ହେଲେ ଜାତ ଏକକୁ କଲି 7 କେବେ ହେ ନ ମଲେ କେହି ଏତ ସଂଶୟ ବଡ଼ ହୋଇ ସେବାରୁ ମହାପୁରୁଷର ସିଦ୍ଧ ଯେ ହୋଇଛି କୁମର ପରମେଶ୍ୱର ଆରାଧନ ସକଳ ମଙ୍ଗଳ କାରଣ ନିରନ୍ତେ କରନ୍ତି ଯେ ନରେ ଆତ୍ମଜ୍ଞାନୀ ବୋଲି ତାହାରେ ଆତ୍ମପଦ ଯେ ଭଗବାନ ତାହାଙ୍କୁ କଲେ ଆରାଧନ ତାହାର ନାହିଁ ଅକୁଶଳ ସେ ସର୍ବ ପରମ ମଙ୍ଗଳ ଦୁର୍ଜନ ଭାବ ଏ ମୋହର ଭୋମାତ ଏବେ କ୍ଷମା କର ସ୍ୱଭାବେ ବାଳକ ମୁଁ ହୋଇ ତୁମ୍ଭର ସହିବା ଯୋଗାଇ ମୃତ୍ୟୁରୁ ଏ ଯେ କୁମରେ ରହିଲେ ତୁମ୍ଭର ଭାଗ୍ୟରେ ଶ୍ରୀ ଶୁକ ଉବାଚ ଆଜ୍ଞା ମାଗିଣ ସୁନା ଶିର ଶୁଦ୍ଧ ଭାବ ଘେନି ମନର ମରୁତ ଗଣକୁ ଘେନିଲେ ଆନନ୍ଦେ ଦିତିଙ୍କି ନ ମିଳେ ଶୁଣ ରାଜନ ଚୂଡ଼ାମଣି ସ୍ୱର୍ଗକୁ ଗଲେ ବଜ୍ର ପାଣି ଯେ ପ୍ରଶ୍ନ କଲୁ ତୁ ଆମ୍ଭରେ କହିଲି ଜନହିତ ସାରେ ମଙ୍ଗଳ ମରୁତଙ୍କ ଜନ୍ମ ଈଶ୍ୱର ମହିମା କଥନ ବୋଲଇ ବିପ୍ର ଜଗନ୍ନାଥ ଦେବ ଅସୁରଙ୍କ ଚରିତ ଇତି ଶ୍ରୀମଦ ଭାଗବତେ ମହାପୁରାଣେ ପରମହଂସ ସହିତୟା ଷଷ୍ଠ ସ୍କନ୍ଧେ ମରୁଦୁତ୍ପତ୍ତି କଥନ ନାମ ଅଷ୍ଟାଦଶୋऽଧ୍ୟାୟ।